ଜିରୋରୁ ହିରୋ, ଆକାଉଣ୍ଟାଣ୍ଟରୁ 15,000 କୋଟିର ମାଲିକ। କଥାଟା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ। କିନ୍ତୁ ପୁରା ଘଟଣାଟି ଜାଣିବା ପରେ ଆପଣଙ୍କ ମନକୁ ଗୋଟିଏ କଥା ଆସିବ ଯେ କଠୋର ପରିଶ୍ରମ ଏବଂ ଜିଜ୍ଞାସା ରହିଲେ ସବୁ କିଛି ସମ୍ଭବ ହୋଇପାରେ। ହଁ ଆଜ୍ଞା, ଆପଣ ଧଳା ସାର୍ଟକୁ ସାମାନ୍ୟ ନୀଳ ଟଚ୍ ଦେବା ପାଇଁ କେତେବେଳେ ଉଜାଲାର ବ୍ୟବହାର କରିଥିବେ ନିଶ୍ଚୟ। ଘରେ ଘରେ ପ୍ରଚଳିତ ଉଜାଲା, ଯାହାକି 90 ଦଶକରୁ ଘରେ ଘରେ ବ୍ୟବହୃତ ହୋଇଆସୁଛି। ଯେଉଁ ଉଜାଲା ଧଳା ସାର୍ଟକୁ ସଫା ସୁତର କରିବା ପାଇଁ କେତେ ବର୍ଷରୁ ବ୍ୟବହାର ହୋଇଆସୁଛି। କ'ଣ ଆପଣ ସେହି ଉଜାଲା କମ୍ପାନୀର ମାଲିକଙ୍କୁ ଜାଣନ୍ତି କି? କଥାରେ ଅଛି, ବାଣିଜ୍ୟ ବସତି ଲକ୍ଷ୍ମୀ। ଏହି ପଙ୍କ୍ତିର ସଠିକ୍ ଅର୍ଥ ବୁଝାଇଛନ୍ତି ଏମ୍ପି ରାମଚନ୍ଦ୍ର। ନିଜ ରୋଷେଇ ଘରୁ ଆରମ୍ଭ କରିଥିଲେ ହ୍ୱାଇଟନର ତିଆରି କରି ପରୀକ୍ଷା କରିବାର ପ୍ରକ୍ରିୟା। ତାଙ୍କୁ ସେଥିରେ ସଫଳତା ମିଳିନଥିଲା। ଏକ ରାସାୟନିକ ପତ୍ରିକା ଦେଖୁ ଦେଖୁ ସେ ଜାଣିବାକୁ ପାଇଥିଲେ, ବାଇଗଣୀ ରଙ୍ଗ ବ୍ୟବହାର ଫଳରେ ଧଳା କପଡ଼ା ସଫା ଦେଖାଯାଏ। ତାପରେ ନିଜେ ଏକ ବର୍ଷ ପର୍ଯ୍ୟନ୍ତ ସେହି ବାଇଗଣୀ ରଙ୍ଗକୁ ବ୍ୟବହାର କରିଥିଲେ। 1983ରେ କେରଳରେ ଥିବା ନିଜ ଜାଗାରେ ଭାଇଙ୍କଠାରୁ 5,000 ଟଙ୍କା ଉଧାରରେ ନିଜ ଝିଅ ଜ୍ୟୋତି ନାମରେ ଆରମ୍ଭ କରିଥିଲେ ଏହି ଲାବୋରେଟୋରୀ ଏବଂ ଉଜାଲା ଓ ମସ୍କୋ ମଶା ପ୍ରତିରୋଧକ। ଆରମ୍ଭରୁ ଛଅ ଜଣ ମହିଳା ଗାଁ ଗାଁ ବୁଲି ଏହି ଉଜାଲାକୁ ବିକ୍ରି କରି ଆସୁଥିଲେ। ତେବେ କିଛି ନୂଆ କରି ଦେଖାଇବାର ଇଚ୍ଛା ଓ କଠିନ ପରିଶ୍ରମର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏମ୍ପି ରାମଚନ୍ଦ୍ର। ନିଜ କଠିନ ପରିଶ୍ରମ ବଳରେ ସେ 5,000 ଟଙ୍କାରୁ ଆଜି କୋଟି କୋଟି ଟଙ୍କାର ମାଲିକ। ତାଙ୍କର କାହାଣୀ ସମସ୍ତ ଯୁବପିଢ଼ି ପାଇଁ ଏକ ପ୍ରେରଣା। ତାଙ୍କର ପରିଶ୍ରମ ଓ କାମ ପ୍ରତି ନିଷ୍ଠାକୁ ଯୁବପିଢ଼ି ଗ୍ରହଣ କରିବା ଉଚିତ। ତେବେ ବର୍ତ୍ତମାନ ତାଙ୍କ କମ୍ପାନୀର ବ୍ୟବସାୟ ହଜାର ହଜାର କୋଟିରେ। କେଉଁଠି 5,000ର ଉଧାର ଟଙ୍କା, କେଉଁଠି ହଜାର ହଜାର କୋଟି ଟଙ୍କାର ବ୍ୟବସାୟ। ଏହି ବ୍ୟବସାୟର ଲମ୍ବା ଯାତ୍ରାରେ ଆଉ ପଛକୁ ଫେରିନାହାନ୍ତି ଏମ୍ପି ରାମଚନ୍ଦ୍ର। କିଛି ନୂଆ କରିବାର ନିଶାରେ ଉଜାଲା ଭଳି ନୂଆ ଏବଂ ଗ୍ରହଣୀୟ ପ୍ରଡକ୍ଟ ବାହାର ତ କଲେ, ତେବେ ଅନ୍ୟ ପାଇଁ ପାଲଟିଗଲେ ଉଦାହରଣ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଅନୁରୋଧ। Bureau report, news one.